ନମସ୍କାର, ମୁଁ ହେଉଛି ସାଲଭ ମଲ୍ଲିକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଏକ ବୁଢ଼ାଟି ରାସ୍ତା କଡ଼ରେ ବସି ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଖରା ବର୍ଷା କିଛି ତାଙ୍କୁ ଜଣା ପଡ଼ିଲେ ବି ସେ କିଛି ମାନୁନାହାନ୍ତି। ସେ ରହୁଛନ୍ତି, କାହିଁକି ରହୁଛନ୍ତି ଚାଲନ୍ତୁ ପଚାରି ବୁଝିବା ସେ ବୁଢ଼ା ବାପାଙ୍କୁ। ଆମେ ଯାଇକିରି ଆମ ଟିମ୍ ସହିତ ପହଞ୍ଚିଲୁ। ଦେଖା ହେଲା ପରେ ବୁଢ଼ା ମଉସା କାନ୍ଦିକିରି କହିଲେ ଯେ ମୋ ପୁଅ ବୋଉ ମୋତେ ଘରୁ ତଡ଼ି ଦେଇଛନ୍ତି। ତଡ଼ି ଦେଲା ଫଳରେ ମୁଁ ବହୁତ ହଇରାଣରେ ପଡ଼ିଛି ଆସିକି ରାସ୍ତା କଡ଼ରେ, ଯାହାଫଳରେ କି ମୋତେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ଏମିତି ଅସହାୟ ବ୍ୟକ୍ତି ବୁଢ଼ା ବାପାକୁ ଘରୁ ତଡ଼ି ଦେବାଟା କ'ଣ ଠିକ୍ କି? ଆପଣ ଟିକେ ଭାବନ୍ତୁ। ଆପଣଙ୍କ ବାପା ମା ଏମିତି ଯଦି କିଛି ଭୁଲ ନ କରି ତାଙ୍କୁ ଯଦି ତଡ଼ିଦେବେ, ଆପଣଙ୍କ ବାପା ମା ଆସି କେଉଁ କଳରେ ପଡ଼ିବେ? ଆମେ ତାଙ୍କୁ କହିଲୁ ଆପଣ ବୃଦ୍ଧ ଆଶ୍ରମକୁ ଯାଆନ୍ତୁ, ଆଶ୍ରମରେ ରହିବେ, ଆଉ ଆପଣଙ୍କର ଠିକ୍ ବ୍ୟବସ୍ଥା ହେଇଯିବ। ବୁଢ଼ା ବାପା କହିଲେ ନାଇଁ, ମୁଁ ଆଶ୍ରମକୁ କାହିଁକି ଯିବି? ମୋର ତ ଇଏ ରାସ୍ତା କଡ଼ ହିଁ ଆଶ୍ରମ, ମୋର ସବୁଠୁ ବଡ଼ ଆଶ୍ରମ। ଆଉ ଇଏ ଶନି ବାବାଙ୍କ ମନ୍ଦିର କତିରେ କିନା ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ିକିରି ରହୁଛି, ଯାହାଫଳରେ ମୋତେ ବହୁତ ସୁଖ ଶାନ୍ତି ଟିକେ ମିଳୁଛି, ଯାହାଫଳରେ ମୁଁ ଘରେ ସେତିକି ସୁଖ ଶାନ୍ତି ପାଉନଥିଲି। ମୋ ବୋଉ ବାହା ହେଲା ଦିନଠୁ ମୋ ପୁଅ ବୋଉ ଘରେ ଯେଉଁ ଦିନଠୁ ପୁରେଇଲାଣି ସେଇ ଦିନଠୁ ମୋତେ ବହୁତ ହଇରାଣ କରିଛି ମୋ ବୋଉ, ଯାହାଫଳରେ କି ମୋ ପୁଅ ବି ମୋ ବୋଉ ସପୋର୍ଟ ନେଉଛି। ଯେହେତୁ ମୁଁ ଘରେ ଟିକେ ଶାନ୍ତିରେ ମୋତେ ଖାଇବା ପାଇଁ ଗଣ୍ଡେ ଦେଉନାହାନ୍ତି, ପିଇବା ପାଇଁ ଟିକେ ଦେଉନାହାନ୍ତି, ଘର ବି ଦେଉନାହାନ୍ତି ଶାନ୍ତିରେ ରହିବା ଲାଗି। ଏ ମଉସାଙ୍କ ଘର ହେଉଛି କଟକ, ଆଉ ତାଙ୍କ ମେନ୍ ଘରଟି ହେଉଛି ଚୌଦ୍ୱାରରେ। ଏତିକି ଆମେ ପଚାରିକି ବୁଢ଼ାକୁ ପଚାରିଲୁ ଯେ ମଉସା ଆପଣଙ୍କ ପାଖରେ ପଇସା କେତେ ଅଛି? ମଉସା ଟିକେ ତାଙ୍କ ପ୍ୟାଣ୍ଟ ପକେଟରୁ ଗୋଟେ ପାନ ଜରି ବାହାର କରିକି ଆମକୁ ଦେଖିଲା ପରେ ଆମେ ଜାଣିଲୁ ବୁଢ଼ା ମଉସାଙ୍କ ପାନ ଜରିରେ ମାତ୍ର 20ଟି ଟଙ୍କା ପଡ଼ିଛି। ତାଙ୍କୁ ଆମେ ପଚାରିଲୁ ମଉସା କେମିତି କ'ଣ ଖାଉଛନ୍ତି, କେମିତି କ'ଣ ରାତିରେ ରହୁଛ, ରାତିରେ ଶୀତ ହେଲେ କ'ଣ କରୁଛ? ମଉସା ବହୁତ ଦୁଃଖ କଷ୍ଟରେ କାନ୍ଦି ବୋବେଇକି ଆମକୁ କହିଲେ ଯେ ବାପରେ ବହୁତ ଦୁଃଖ କଷ୍ଟରେ ରହୁଛି, ରାସ୍ତା କଡ଼ରେ ରହିବାଟା କ'ଣ ଏତେ ସହଜ? ଆପଣ ଟିକେ ଭାବନ୍ତୁ, ଆପଣଙ୍କ ବାପ କିଛି ଭୁଲ ନ କରି ଆପଣ ତାକୁ ତଡ଼ିଦେଲେ, ସେ ଭୁଲଟା କାହା ଉପରେ ପଡ଼ିବ? ସେ ପାପଟା କିଏ ମୁଣ୍ଡେଇବ? ଆପଣ ଟିକେ ଭାବନ୍ତୁ। ଆପଣ ଆଜି ଏମିତି କରୁଛନ୍ତି, ଆପଣଙ୍କ ପିଲା ଛୁଆ ସମସ୍ତଙ୍କ ସାମ୍ନାରେ, କାଲି ସେଇ ପିଲା ଛୁଆ ଆପଣଙ୍କ ପାଖରୁ କ'ଣ ଶିଖିବେ? କାଲି ସେଇ ପିଲା ଛୁଆ ଆପଣଙ୍କୁ ବି ତଡ଼ିଦେବେ ତାଙ୍କ ପାଖରୁ। ସେ ଯେତେବେଳେ ପାଠଶାଠ ପଢ଼ିକି ଯେତେବେଳେ ମଣିଷ ହେଇଯିବେ, ସିଏ ଆପଣଙ୍କୁ ବି ତଡ଼ିଦେବେ। ଆଉ ଆପଣ ସେତେବେଳେ ଟାଇମ୍ରେ ଠିକ୍ କ'ଣ କହିବେ ସମାଜକୁ ଆସିକିରି? ଯେ ମୁଁ ମୋ ବାପକୁ ତଡ଼ି ଦେଇଥିଲି ବୋଲି ମୋ ପୁଅ ମୋତେ ତଡ଼ିଦେଲା? ସେଇଟା କିଛି କରିବା ପୂର୍ବରୁ ଟିକେ ଭାବନ୍ତୁ ଆଜ୍ଞା। ବାପ ମା କିଛି ନୁହଁ, ଆଜି ଅଛି ଯାହା ପାଖରେ ବାପ ମା କେହି ନାହାନ୍ତି, ତାଙ୍କୁ ସେ ମୂଲ୍ୟଟା ପଚାରିକି ଦେଖିବ ଦିନେ ନା ଦିନେ ସେ ମୂଲ୍ୟର ଅର୍ଥ ତମେ ବୁଝିପାରିବ। ଅର୍ଥ ଯେଉଁ ପର୍ଯ୍ୟନ୍ତ ନ ବୁଝିଛ ନା, ମୂଲ୍ୟର କିଛି କଥାବାର୍ତ୍ତା ପାଇପାରିବ ନାହିଁ। ଆମେ ଏତିକି କଥା କହିକିରି ସେ ବୁଢ଼ାଙ୍କ ପାଖରେ ପହଞ୍ଚିଲେ, ଆଉ ସେ ବୁଢ଼ା ମଉସା ବହୁତ ଦୁଃଖ କଷ୍ଟରେ କାନ୍ଦି ବୋବେଇ କହିଲେ ମୋ ପୁଅ ମୋତେ ଘରୁ ତଡ଼ିଦେଲେ, ଯାହାଫଳରେ ମୁଁ ଆସିକି ରାସ୍ତା କଡ଼ରେ ପଡ଼ିଛି, ବହୁତ ଦୁଃଖ ଜଞ୍ଜାଳରେ ଆସିକି ପଡ଼ିଛି। ଖାଇବା ନେଇକି ମିଳିଲେ ରହୁଛି, ଖାଇବା ନେଇ ନ ମିଳିଲେ ବି ମୁଁ ମୋ ପେଟରେ ଓଦା କପଡ଼ା ପକେଇକି ରହୁଛି। ହେଲେ ପୁଅଙ୍କୁ ପାଠ ପଢ଼େଇବାଟା କ'ଣ ଆମର ଭୁଲ? ଆଉ ସେତିକି କହି ବୁଢ଼ା ମଉସା ଦିପଦ କାନ୍ଦି ପକେଇଲେ ଆମ ଆଖି ସାମ୍ନାରେ। କ୍ୟାମେରାରେ କିଛି କହିଦେଇଛି, ଆପଣମାନେ ଦେଖିକିରି ନିଶ୍ଚିନ୍ତ ବୁଝିପାରୁଥିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ବନ୍ଧୁ।